ଚମକିବ ଅର୍ଶଦୀପ ସିଂ ଭାଗ୍ୟ। ଟି-20 କ୍ରିକେଟ ଚମକ ପରେ ଟେଷ୍ଟ ଦଳରେ ସାମିଲ ହୋଇପାରନ୍ତି ଏହି ବାମହାତୀ ବୋଲର। ଏନେଇ ଅର୍ଶଦୀପଙ୍କୁ ଆଗାମୀ ଦିଲ୍ଲୀପ ଟ୍ରଫି ଖେଳିବାକୁ କୁହାଯାଇଥିବା ସୂଚନା ମିଳିଛି। 2024 ଟି-20 ବିଶ୍ୱକପ୍ ଅର୍ଶଦୀପଙ୍କ ବୋଲିଂ ଟିମ୍ ପାଇଁ ବେଶ୍ ଫାଇଦା ହୋଇଥିଲା। ଅର୍ଶଦୀପ ଲଗାତାର ଭାବେ ହ୍ୱାଇଟ୍ ବଲ୍ କ୍ରିକେଟ ଖେଳୁଛନ୍ତି। ଗତ ଟି-20 ବିଶ୍ୱକପ୍ ସଂଯୁକ୍ତ ଭାବେ ସବୁଠାରୁ ଅଧିକ ୱିକେଟ୍ ନେବାର ରେକର୍ଡ ମଧ୍ୟ କରିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ଅର୍ଶଦୀପ ମୋଟ 17ଟି ୱିକେଟ୍ ନେଇଛନ୍ତି। ଅର୍ଶଦୀପ ଜଣେ ବାମହାତୀ ଦ୍ରୁତ ବୋଲର ଭାବେ ଅର୍ଶଦୀପଙ୍କୁ ଆଗାମୀ ଦିନରେ ଟେଷ୍ଟ ସିରିଜରେ ସାମିଲ କରିବାକୁ ଚିନ୍ତା କରୁଛି ବୋର୍ଡ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଆସନ୍ତା ନଭେମ୍ବର ମାସରେ ଭାରତ ଅଷ୍ଟ୍ରେଲିଆ ମଧ୍ୟ ବର୍ଡର ଗାଭାସ୍କର ସିରିଜ ହେବାକୁ ଯାଉଛି, ଯାହା ଅଷ୍ଟ୍ରେଲିଆରେ ଖେଳାଯିବ। ଏଥିପାଇଁ ବୋର୍ଡ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଖାସ୍ କରି ବୋଲିଂ ବିଭାଗକୁ ଦୃଢ଼ କରିବା ପରେ ପ୍ଲାନ୍ କରୁଛନ୍ତି ଚୟନକର୍ତ୍ତା। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଅର୍ଶଦୀପଙ୍କୁ ସାମିଲ କରିବା ପାଇଁ ବୋର୍ଡ ଏବଂ ଚୟନକର୍ତ୍ତା ଚିନ୍ତା କରୁଛନ୍ତି। ଆଉ ସେଥିପାଇଁ ତାଙ୍କୁ ଦିଲ୍ଲୀପ ଟ୍ରଫିର କିଛି ମ୍ୟାଚ୍ ବି ଖେଳିବାକୁ କୁହାଯାଇଛି। ଯଦି ଅର୍ଶଦୀପ ଅଷ୍ଟ୍ରେଲିଆ ଗସ୍ତ ଲାଗି ଟିମ୍ରେ ସାମିଲ ହେଉଛନ୍ତି, ତେବେ ବୋଲିଂ ବିଭାଗ ଶକ୍ତିଶାଳୀ ହେବା ଭଳି ମନେ ହେଉଛି। କାହିଁକିନା ପୂର୍ବରୁ ବୁମ୍ରା ଏବଂ ସାମି ପରି ଅଭିଜ୍ଞ ଖେଳାଳି ରହିଥିବେ, ଆଉ ତାଙ୍କ ସାଙ୍ଗକୁ ଅର୍ଶଦୀପ। ତେବେ ଦେଖାଯାଉ କିପରି ହେଉଛି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଲାଗି ଦଳ। ସୂଚନାଯୋଗ୍ୟ, ଅର୍ଶଦୀପ ସିଂ 2022ରେ ଟି-20 କ୍ରିକେଟରେ ପଦାର୍ପଣ କରିଥିଲେ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଅର୍ଶଦୀପ ଶାନଦାର ପ୍ରଦର୍ଶନ କରିଥିଲେ। ମୋଟ 6ଟି ମ୍ୟାଚ୍ ଖେଳି 10ଟି ୱିକେଟ୍ ନେଇଥିଲେ।